ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଜାଣିଥିବେ, ବହୁତ ଥଣ୍ଡା ଲାଗୁଛି। ତ ତଥାପି ମୁଁ ଆପଣମାନଙ୍କ ପାଇଁ ରାତିରେ ଭିଡ଼ିଓଟା ତିଆରି କରିବା ପାଇଁ ସ୍ଥିର କଲି। ଆଉ ଏ ଭିଡ଼ିଓଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଫଳପ୍ରଦ ହେବ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କର ଘର ଖଣ୍ଡିଏ ନାହିଁ, ଯେଉଁମାନେ ସେତେ ଦିନରୁ ଘର ପାଇଁ ଚିନ୍ତିତ ଅଛନ୍ତି, ଘର ଖଣ୍ଡିଏ ସରକାରଙ୍କ ତରଫରୁ ପାଇଲେ ତିଆରି କରିବେ ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ PM Awas ଯୋଜନା ବାବଦରେ ଜାଣିଥିବେ। ଆଗରୁ ଯେଉଁ ସରକାର ଥିଲେ, ବିଜୁ ପକ୍କା ଘର ନାଁରେ ସେ PM Awas ଯୋଜନା, ଯେଉଁ ଇନ୍ଦିରା ଆବାସ ଘର ଥିଲା, ତାକୁ ବିଜୁ ପକ୍କା ଘର କରାଗଲା। ଏଇଟା ପ୍ରକୃତ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ତ ଏପର୍ଯ୍ୟନ୍ତ ଯେତେ ବି ହିତାଧିକାରୀ ଘର ପାଇଛନ୍ତି, ସମସ୍ତେ ତ ଖୁସି ଅଛନ୍ତି। କିନ୍ତୁ ଯେଉଁମାନେ ଘର ପାଇନାହାନ୍ତି, ଯେଉଁମାନେ ଯୋଗ୍ୟ ଥାଇକି ମଧ୍ୟ ଘର ପାଇନାହାନ୍ତି, ସେମାନଙ୍କ ମନରେ ଦୁଃଖ ଭରି ରହିଛି। ଆଉ ସେମାନଙ୍କୁ ନିଶ୍ଚିତ ଭାବରେ ଘର ଖଣ୍ଡେ ମିଳିବା କଥା, ଏହା ସରକାର ଚାହାନ୍ତି। ଆଉ ଆମ ଆଖପାଖର ପଡ଼ିଶା ଲୋକ ମଧ୍ୟ ଯଦି ଦେଖିବେ, ତାହେଲେ ନିଶ୍ଚିତ ସେମାନେ ହୃଦୟଙ୍ଗମ କରିପାରୁଥିବେ। ଯାହା ପାଖରେ ଘର ଥିଲା, ଯିଏ ଆରାମରେ ରହୁଥିଲା, ତାକୁ ମଧ୍ୟ ଘର ମିଳିଛି। କିନ୍ତୁ ଯାହା ପାଖରେ ଘର ନଥିଲା ଆଉ ଏପର୍ଯ୍ୟନ୍ତ ମଧ୍ୟ ଘର ନାହିଁ, ତାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ। ତ ଏଇଠି ତ୍ରୁଟି କେଉଁଠି ରହିଲା? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ନାହିଁ କହିପାରିବେ ନାହିଁ, କିନ୍ତୁ ଯଦି ଜାଣିଥିବେ ଆପଣମାନେ, 2011 ମସିହାରେ ଯେଉଁ ସର୍ଭେ କରାଯାଇଥିଲା, ସେହି ସର୍ଭେ ହିସାବରେ ଏଇ ପ୍ରଧାନମନ୍ତ୍ରୀ ଆବାସର ଘର ଦିଆଯାଇଛି ବୋଲି କୁହାଯାଉଥିଲା। ତ ଏପର୍ଯ୍ୟନ୍ତ ଯଦି 2011 ପରେ ଦେଖନ୍ତୁ, 13-14 ବର୍ଷ ହେଇଗଲାଣି। ତ ସେତେ ଭିତରେ କୌଣସି ପ୍ରକାର ସର୍ଭେ ହେଇନାହିଁ। ତ ସେଇ ସର୍ଭେକୁ ଦେଖି ଯଦି ଏପର୍ଯ୍ୟନ୍ତ ଘର ଦିଆଯାଇ ନାହିଁ ଆଉ ଏଇ PM Awas ଯୋଜନା ଘରଟା 2022ରେ ଶେଷ ହେବ, ସମସ୍ତଙ୍କୁ ଘର ଦିଆଯିବ ବୋଲି ଏଥିରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ 2022 ପରେ ମଧ୍ୟ ସରକାର ଦେଖିଲେ ଆଉ ପ୍ରକୃତରେ ମଧ୍ୟ ଜଣାଗଲା ଯେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। କିଏ ବିଧବା ଅଛନ୍ତି, କିଏ ଏକତ୍ର ଅଛନ୍ତି, କାହାର ରହିବା ପାଇଁ ଆଦୌ ଘର ନାହିଁ, ତ ସେମାନଙ୍କୁ ମଧ୍ୟ ଏଇଠୁ ବାଦ ଦେବାକୁ ପଡ଼ିଛି। ସରକାରଙ୍କର ମୋଡ଼ିଫିକେସନ୍ ନାହିଁ। ସରକାର କ'ଣ କଲେ ପ୍ରକୃତରେ ଠିକ୍ ହେବ, ସେ କଥା ଚିନ୍ତା କରିନାହାନ୍ତି। ସେଥିପାଇଁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଘର ମିଳିନାହିଁ। ଆଉ ଯାହାକୁ ନିହାତି ଦରକାର, ସେମାନେ ନିଶ୍ଚିତ ଭାବରେ ଘର ପାଇବେ। ତ ଆପଣମାନେ ଜାଣି ବହୁତ ଖୁସି ହେବେ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀ, ସେମାନେ ଘର ପାଇବାକୁ ଯାଉଛନ୍ତି। ଆଉ ଏଠି ସରକାର ଏଇ ନଭେମ୍ବର ମାସରେ ଆଜିର ଦିନରେ ହିଁ ଏଠିରେ ମାନେ ପଦକ୍ଷେପ ନେଇଛନ୍ତି ଯେ ସମସ୍ତେ ଘର ପାଇବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ନିଶ୍ଚିତ ଭାବରେ ଘର ପାଇବେ। ଏଠିରେ ନା ପଞ୍ଚାୟତ ହସ୍ତକ୍ଷେପ କରିବ, ନା ସରପଞ୍ଚ ହସ୍ତକ୍ଷେପ କରିବ, ନା ବ୍ଲକ ହସ୍ତକ୍ଷେପ କରିବ, ନା BDO ହସ୍ତକ୍ଷେପ କରିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଗରୁ ଯେତେ ବି ଘର ଦିଆଯାଉଥିଲା, 10,000 ଦିଅନ୍ତୁ, ଘର ନିଅନ୍ତୁ, 20,000 ଦିଅନ୍ତୁ, ଘର ନିଅନ୍ତୁ, 5,000 ଦିଅନ୍ତୁ, ଘର ନିଅନ୍ତୁ। ମାନେ ଖାଇବାଟା ଆଉ ଦେବାଟା ସମସ୍ତେ ଜାଣିଥିବେ, ସମସ୍ତେ ସେଇ ହିସାବରେ ହିଁ ଘର ପାଉଥିଲେ। ଧୀରେ ଧୀରେ ସୁଧୁରି ଯାଇଛି। ଆପଣମାନେ ନରେନ୍ଦ୍ର ମୋଦିଙ୍କର "ना खाऊंगा ना खाने दूंगा" ଯେଉଁ ସ୍ଲୋଗାନ ଥିଲା, ଆପଣମାନେ ଜାଣିଥିବେ। ତ ସେଇ ହିସାବରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କାମ କରୁଛି। ତ ସେଥିପାଇଁ କ'ଣ ହେଇଛି, ଏପର୍ଯ୍ୟନ୍ତ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଲିଷ୍ଟ ତ ଆସୁଥିବ। କିନ୍ତୁ ଯଦି ବର୍ତ୍ତମାନ ଆପ୍ଲାଏ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଘର ପାଇପାରିବେ। ସୁଭଦ୍ରା ଯୋଜନାରେ ଯେମିତି କେହି ମଧ୍ୟ ହିତାଧିକାରୀ ବଞ୍ଚିତ ନ ରହିବେ, ସେହିପରି ଏଇ ଯୋଜନାରେ ମଧ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ କେହି ମଧ୍ୟ ଯୋଗ୍ୟ ହିତାଧିକାରୀ ଏଇ ଯୋଜନାରୁ ବଞ୍ଚିତ ରହିବେ ନାହିଁ। ଏଥିପାଇଁ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଆଉ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆଉ ଆବାସ 2024 ପୋର୍ଟାଲରେ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଅପଡ଼େଟ୍ ଆସିନାହିଁ। ଯଦି ସେମିତି ଅପଡ଼େଟ୍ ଆସିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ସେଇ ଅପଡ଼େଟ୍ ନେଇ ପହଞ୍ଚିବି। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆଶ୍ୱସ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଘର ପାଇବାକୁ ଯାଉଛନ୍ତି। ତ ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏଠାରେ କିଏ ମଧ୍ୟ ଆପଣଙ୍କୁ ଏନକ୍ୱାରି କରିବେ ନାହିଁ, ଚେକ୍ କରିବେ ନାହିଁ। ଆପଣ ନିରାଟ ସତ୍ୟ ଯେଉଁ ଥିବ ଆପଣମାନଙ୍କର ସର୍ଭେ, ନିଜ ସର୍ଭେ ନିଜେ କରିବେ। ତ ନିଜର ଯଦି ଆପଣ ଏନକ୍ୱାରି କରିବେ, ଯେମିତି ସେଲ୍ଫ ଆଟେଷ୍ଟେସନ୍। ଆଗରୁ କ'ଣ ହେଉଥିଲା, ମାନେ କୌଣସି ପ୍ରକାର ଆପଣଙ୍କୁ ଆଟେଷ୍ଟେସନ୍ କରିବା ପାଇଁ ଡକ୍ଟର ପାଖକୁ ଯିବାକୁ ପଡ଼ୁଥିଲା ବା ଅନ୍ୟ କେଉଁ ଅଫିସର ପାଖକୁ, ଗେଜେଟେଡ଼ ଅଫିସର ପାଖକୁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେ ନିଜେ, ମୁଁ କହୁଛି, ମୁଁ ଅମୁକ ଏତିକିରେ ଲେଖିଦେଲି ଯେ, ତ ସେହିପରି ଆପଣ ନିଜ ସର୍ଭେ ନିଜେ କରିବେ ଆଉ ନିଜେ ଜାଣିପାରିବେ ଯେ ଆପଣମାନଙ୍କର ସେ କ୍ରାଇଟେରିଆ ଫୁଲଫିଲ୍ ହେଉଛି କି ନାହିଁ। ଆଉ ଯଦି ଫୁଲଫିଲ୍ ହେଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯୋଜନା ଅନ୍ତର୍ଗତ ଘର ପାଇବାକୁ ଯୋଗ୍ୟ ଅଟନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ କ୍ଲିଅର୍ ଇନଫର୍ମେସନ୍ଟା ମିଳିଯାଇଥିବ। ତ ଏଇ ବାବଦରେ ପୁରା ବିବରଣୀ ଆମର ପଞ୍ଚାୟତରାଜ ମିନିଷ୍ଟର ଯେଉଁ ରବି ନାରାୟଣ ନାୟକ ଅଛନ୍ତି, ସେ କହିଦେଇଛନ୍ତି। ତ ଏଇ ଯୋଜନାରୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ହିତାଧିକାରୀ ହୋଇପାରିବେ ଆଉ ଆପଣମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓରେ ଭଲ ଲାଗିଲେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।